କାଳୀ କାଳକନ୍ତା କଳୟତି କଳୁଷଂ କୀର୍ତ୍ତିତା କାଳହନ୍ତ୍ରୀ। ଯାତାରା ତାର ରୂପା କମଳଜ ମୋହିତା ବ୍ରହ୍ମ ବିଦ୍ୟା ପରାଚ ଶ୍ରୀ ବିଦ୍ୟା ମୋକ୍ଷ ପନ୍ଥା ହରିହର ନମିତା ସାଧକାନାମିତାର୍ଥା। ସା ଦେବୀ ସର୍ବରୂପା ଜନୟତୁ ଜନନୀ କାଳିକା ପାଦୁଜ ସମାନ, କାଳିକା ପାଦୁଜ ସମାନ। ଜୟ ଜୟ ଜଗନ୍ନାଥ, ଜୟ ମା ତାରା। ପ୍ରିୟ ବାକ୍ୟ ପ୍ରଦାନେଷୁ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କିମ୍ ଦରିଦ୍ରତା। ଯଦି ଆମେ ପ୍ରିୟ ବାକ୍ୟ କହିବା ଦ୍ୱାରା, ପ୍ରିୟ ଶବ୍ଦ କହିବା ଦ୍ୱାରା ଯଦି ସାମ୍ନା ଲୋକ ଆପଣଙ୍କ ଉପରେ ପ୍ରିୟ ହେଇପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁ ଆମ ବାଣୀର ଦରିଦ୍ରତା ଆମେ ରଖିବା? କାହିଁକି କଠୋର ବଚନ କହିବା? କାହିଁକି ଆମ ବାଣୀ ଦ୍ୱାରା ସାମ୍ନାରେ ଥିବା ଲୋକ କ'ଣ ପାଇଁ କଷ୍ଟଦାୟକ ଅନୁଭୂତି କରିବ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ବ୍ରଜକେଶ୍ୱର ମିଶ୍ର ଆପଣଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। 2026 ଆଗକୁ ବିଦ୍ୟମାନ। 2026ରେ ଆମ ଜୀବନର କ'ଣ ଫଳାଫଳ ଆସିବ, ଏସବୁକୁ ନେଇ ଆମ ଜୀବନର ବିଭିନ୍ନ ପ୍ରକାର ପ୍ରଶ୍ନ ଆମ ମନରେ ଉପୁଜୁଅଛି। କ'ଣ କିଛି ସମସ୍ୟା ଆସିବ କି? ଆମ ଶରୀର କୋଉ ପ୍ରକାର ରହିବ? ସୁସ୍ଥ ରହିବ ନା ଅସୁସ୍ଥ ରହିବ? ବିଦ୍ୟାର୍ଥୀମାନଙ୍କ ଜୀବନର କ'ଣ ବିଦ୍ୟା କ୍ଷେତ୍ର ଠିକ ଠାକ ରହିବ? ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ କି? କର୍ମକ୍ଷେତ୍ରରେ କିଛି ବାଧା ଆସିବ କି? କୋଉ ପ୍ରକାର ରହିଅଛି 2026? ଏଇସବୁ ପ୍ରଶ୍ନ ଆମ ମନର ଗୋଟେ ଘର କରି ବସିଲାଣି। ଯଦି ଦେଖିବା 2025 କଥା, 2025ରେ ଆମ ଦେଶ ପାଇଁ, ଆମ ପରିବାର ପାଇଁ, ଆମ ନିଜ ପାଇଁ ବିଭିନ୍ନ ପ୍ରକାର କଷ୍ଟଦାୟକ ହୋଇ ରହିଅଛି। ସେଥିପାଇଁ ଆମେ ସମସ୍ତେ ମିଶି ଭଗବାନଙ୍କୁ ପ୍ରାର୍ଥନା କରୁଛେ, ହେ ମହାପ୍ରଭୁ, 2026ଟି ଆମ ଜୀବନର ସର୍ବଶୁଭ ହେଉ। ଏବଂ ମୋର ବି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ। କ'ଣ ଗ୍ରହ ସ୍ଥିତି ରହିଅଛି ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ? ଯଦି ଦେଖିବା 2025 କଥା, ମକର ରାଶିର ବ୍ୟକ୍ତି ବିଶେଷ ମାନେ ସେତିକି ଶୁଭଫଳ ପାଇପାରି ନାହାନ୍ତି। ମନରେ ପ୍ରଶ୍ନ ଆସୁଅଛି, ଆମର ତ ଶନିଙ୍କର ସାଢ଼େ ସାତି ସରିଗଲାଣି, ତାପରେ ବି ମୁଁ କ'ଣ ପାଇଁ ସେତିକି ସୁଖ ଭୋଗ କରିପାରୁନାହିଁ? କ'ଣ ପାଇଁ ମୋ ଜୀବନରେ ବାଧା ଆସୁଅଛି? କ'ଣ ପାଇଁ ଶତ୍ରୁ ମୁଁ କଷ୍ଟ ପାଉଅଛି? କ'ଣ ପାଇଁ ଶରୀର କଷ୍ଟ ପାଉଅଛି? ଏଥିର ମୁଖ୍ୟ କାରଣ ହେଲା, ଆପଣଙ୍କର ସିନା ଶନିଙ୍କର ସାଢ଼େ ସାତି ସରିଯାଇଛି, କିନ୍ତୁ ଗୁରୁ ଶୁଦ୍ଧି ଆସିନାହିଁ। ଗୁରୁ ହେଉଛନ୍ତି ଜ୍ଞାନର କାରକ, ଧନର କାରକ, ସୌଭାଗ୍ୟର କାରକ, ଲକ୍ଷ୍ମୀର କାରକ, ପୁତ୍ରର କାରକ, ଆପଣଙ୍କର ସଫଳତାର କାରକ ହେଉଅଛି ବୃହସ୍ପତି ମହାଗ୍ରହ। ସେଥିପାଇଁ ଚନ୍ଦ୍ରକୁଣ୍ଡଳୀର ଯେକୌଣସି ଆମେ ରାଶିକୁ ଦେଖିବା, ବୃହସ୍ପତି ଶୁଦ୍ଧି ହେବା ଆମ ଜୀବନର ଅତ୍ୟନ୍ତ ଆବଶ୍ୟକ। ଯେଉଁଥିରେ କି ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଷଷ୍ଠ ବୃହସ୍ପତି, ବୃହସ୍ପତି ଶୁଦ୍ଧି ନାହାନ୍ତି। ସେଥିପାଇଁ ଏଇସବୁ ବାଧା ସମସ୍ୟା ଆମ ଜୀବନରେ ଆସୁଅଛି। କିନ୍ତୁ ଏଇ 2026 ଆପଣଙ୍କ ଜୀବନରେ ସର୍ବସୁଖ ଆଣିଦେବେ। ଜୁନ 2 ତାରିଖ ପରେ ଯେତିକି ବେଳେ ଆପଣଙ୍କର ସପ୍ତମ ବୃହସ୍ପତି ଆସୁଅଛି, ଜୁନ 2 ତାରିଖ ପରେ ଆପଣଙ୍କର କର୍କଟ ସ୍ଥାନକୁ ବୃହସ୍ପତି ମହାଗ୍ରହ ଚଳନ କରିବେ, ସ୍ୱଉଚ୍ଚ ରାଶିକୁ ଯିବେ। ସେତିକି ବେଳେ ସର୍ବସୁଖ ଭୋଗ କରିବେ। ଯାହା ପାଇପାରି ନାହାନ୍ତି, ତାକୁ ବି ପାଇବେ। ଯେଉଁ କାମ ଅଟକି ଯାଇଛି ସେ କାମ ବି ଆପଣଙ୍କର ନିଶ୍ଚିତ ଭାବରେ ହେବ। ଯଦି ଦେଖିବା ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କର ସ୍ୱଭାବ କ'ଣ, ମକର ରାଶିର ଅଧିପତି ହେଉଛନ୍ତି ଶନୀଶ୍ୱର ମହାଗ୍ରହ। ଶନୀଶ୍ୱର ମହାଗ୍ରହ ହେଇଥିବା ହେତୁ ବହୁତ ପରିଶ୍ରମୀ ହେଇଥାନ୍ତି, ପରାକ୍ରମୀ ହେଇଥାନ୍ତି। ନିଜର କର୍ମରେ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ ସେଇ କର୍ମରେ ଲାଗି ରୁହନ୍ତି। ଯାହା କୁହନ୍ତି ମୁହଁରେ କୁହନ୍ତି ଏବଂ ଠିକ ଠିକ କୁହନ୍ତି। କର୍ମବାନ ହେଇଥାନ୍ତି। କାହିଁକି ନା କର୍ମାଧିପତି, କର୍ମଫଳଦାତା ହେଉଛନ୍ତି ଶନି। ଯଦି ଆମେ ଦେଖିବା କ'ଣ ଗ୍ରହ ସ୍ଥିତି ରହିଅଛି, ମକର ରାଶିର ଦ୍ୱିତୀୟ ସ୍ଥାନରେ ରାହୁ ଅଛନ୍ତି। ସେଥିପାଇଁ ପ୍ରଥମଠୁ ସେ ଶ୍ଳୋକଟି କହିଲି, ପ୍ରିୟ ବାକ୍ୟ ପ୍ରଦାନ ହେସୁ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ଥିବା ହେତୁ ଆପଣଙ୍କ ବାଣୀଟି ଅପ୍ରିୟ ହେଇଯିବ, ଆପଣଙ୍କ ବାଣୀଟି କଠୋର ରହିବ, ଛଳନାତ୍ମକ ରହିବ। ଆପଣଙ୍କ ବାଣୀ ମାଧ୍ୟମରେ ସାମ୍ନାରେ ଥିବା ଲୋକ ମିଥ୍ୟା ଭାଷୀ ବୋଲି ମନେ କରିବ। ତୃତୀୟ ସ୍ଥାନରେ ଅଛନ୍ତି ଶନି ଏବଂ ଷଷ୍ଠରେ ଅଛନ୍ତି ବୃହସ୍ପତି। ଜୁନ 2 ତାରିଖରେ ସପ୍ତମକୁ ଚଳନ କହିବେ, ପୁନଃ ଅକ୍ଟୋବର ମାସକୁ ଅଷ୍ଟମ ସ୍ଥାନକୁ ଯିବେ। କେତୁ ଅଷ୍ଟମ ସ୍ଥାନରେ ଅଛନ୍ତି ସିଂହ ରାଶିରେ। ବର୍ଷ ଶେଷକୁ ଚଳନ ହେବେ ରାହୁ ମକର ରାଶିକୁ, କେତୁ କର୍କଟ ରାଶିକୁ ଚଳନ ହେବେ। କ'ଣ ଫଳାଫଳ ଆଣିଦେବେ ଏଇ ଚାରୋଟି ଗ୍ରହ ବିଚାର କରିବା। ଯଦି ଶରୀର କଥା ବିଚାର କରିବା, ଶରୀର ଅସୁସ୍ଥ ରହିବ 2026 ପ୍ରାରମ୍ଭିକ ସମୟରେ। ମେଡିକାଲ କ୍ଷେତ୍ରରେ ଆପଣଙ୍କର ସମୟ ବିତିବ। ପିତାଙ୍କର ଶରୀର ଅସୁସ୍ଥତା ରହିବ। ପାରିବାରିକ ସମୟରେ ପାରିବାରିକ ସମସ୍ୟା ଆସିବ। ପରିବାର ଲୋକଙ୍କର ଶରୀର ଅସୁସ୍ଥତାରେ ଆପଣଙ୍କର ସମୟ ଯିବ। ଆପଣଙ୍କର ଖାଦ୍ୟ କଷ୍ଟ ମିଳିବ, ଶରୀର ଅସୁସ୍ଥତା ମିଳିବ। ଯେଉଁମାନେ ମୋଟାମୋଟି ଶରୀର ଅଛି ସେଇମାନଙ୍କର ଶରୀର କଷ୍ଟଦାୟକ ରହିବ। ସେଥିପାଇଁ ଆପଣ ଖାଦ୍ୟରେ ନିୟନ୍ତ୍ରଣ କରନ୍ତୁ। ଦ୍ୱିତୀୟ ସ୍ଥାନରେ ରାହୁ ଥିବା ହେତୁ ଆପଣଙ୍କର ଖାଦ୍ୟରେ ନିୟନ୍ତ୍ରଣ ରହିବ ନାହିଁ। କୌଣସି ଜୁଆ ଖେଳିବା, ବାଜି ଲଗେଇବା, ଏସବୁ କର୍ମରେ ଆପଣଙ୍କର ମନ ଯାଇପାରେ। ସେଥିପାଇଁ ଆପଣଙ୍କ ମନକୁ ଆପଣ ନିୟନ୍ତ୍ରଣ କରନ୍ତୁ। ଯଦି ଦେଖିବା ଦ୍ୱିତୀୟ ସ୍ଥାନ ବନ୍ଧୁବାନ୍ଧବ କୁଟୁମ୍ବ ବାଣୀର କଥା, ମୁଁ ତ ବାଣୀର କଥା କହି ରଖିଛି। ବନ୍ଧୁବାନ୍ଧବ ଆପଣଙ୍କ ବାଣୀ ମାଧ୍ୟମରେ ଅପ୍ରିୟ ହୋଇପାରନ୍ତି। ଆପଣଙ୍କର ଉଦ୍ଦେଶ୍ୟମୂଳକ କର୍ମ ବନ୍ଧୁ ଅପ୍ରିୟ କରିଦେବ। ବିଦ୍ୟାର୍ଥୀମାନଙ୍କର ଷ୍ଟାର୍ଟିଂ ବିଦ୍ୟାର୍ଥୀ ଯେଉଁମାନେ ଅଷ୍ଟମ, ନବମ, ଷଷ୍ଠ, ସପ୍ତମ ପଢ଼ୁଛନ୍ତି, ପ୍ରାରମ୍ଭିକ ବିଦ୍ୟାର୍ଥୀମାନେ, ସେମାନଙ୍କର ବିଦ୍ୟା କ୍ଷେତ୍ରରେ ବାଧା ଆସିପାରେ। ମନ ଲାଗିବନି ପାଠ ପଢ଼ିବାରେ, ଖେଳକୁଦରେ ସମୟ ବିତିବ। ପାଠ ପଢ଼ିବା କଥା କହିଲେ 10 ଫୁଟ ପଛକୁ ଯିବେ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ସଚେତନ ସାବଧାନ ରହିବାର ଅତ୍ୟନ୍ତ ଆବଶ୍ୟକ। ଯଦି ତୃତୀୟ କ୍ଷେତ୍ର ଦେଖିବା, ତୃତୀୟ ଭାତୃ ଭାବ, ଭାତୃଭାବରେ ବସିଛନ୍ତି ଶନୀଶ୍ୱର ମହାଗ୍ରହ। ଭାତୃବିବାଦ ଲାଗିପାରେ। ଆପଣଙ୍କର ଯେକୌଣସି କର୍ମ ଆପଣ କରୁଛନ୍ତି, ପରାକ୍ରମ ଭାବରେ ମନ ଉଚ୍ଚ ରଖିକି ସେଇ କର୍ମ ଆପଣଙ୍କର କୌଣସି ଗୋଟେ ବାଧା ପଳେଇ ଆସିବ, ଯେଉଁଥିରେ କି ଆପଣ ସେଇ କର୍ମରେ ପଛଘୁଞ୍ଚା ପୁଣି ମାରିବେ। ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା, ଶ୍ରେଷ୍ଠତମ ବିଦ୍ୟାର୍ଥୀ ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ବିଦ୍ୟା କ୍ଷେତ୍ରକୁ ଶନିଙ୍କର ଦୃଷ୍ଟି ପଡୁଛି, ତୃତୀୟ ଦୃଷ୍ଟି। ସେଥିପାଇଁ ବିଦ୍ୟା କ୍ଷେତ୍ର ଅତି ଉନ୍ନତ ରହିବ ନାହିଁ। ଯେତେବେଳେ ଜୁନ 2 ତାରିଖରେ ବୃହସ୍ପତି, ସପ୍ତମ ବୃହସ୍ପତି ଆସୁଛନ୍ତି, ସପ୍ତମ ବୃହସ୍ପତି ବିପୁଳ ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତି। ଧନଧାନ୍ୟ, ଐଶ୍ୱର୍ଯ୍ୟ, ଉପଲକ୍ଷ୍ମୀ ସବୁ କିଛି ଆପଣ ପାଇବେ ଯେତେବେଳେ ବୃହସ୍ପତି ସପ୍ତମ ବୃହସ୍ପତି ହେଇଯିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ମନ ଲାଗିବ। ପ୍ରେମିକାମାନଙ୍କର ପ୍ରେମରେ ସଫଳତା ପାଇବେ। ଯେଉଁମାନେ ପ୍ରେମ କରୁଛନ୍ତି, ବିବାହରେ ପରିଣତ କରିପାରିବେ ଜୁନ୍ 2 ତାରିଖ ପରେ। ଯଦି ପୂର୍ବରୁ ଆପଣ ଚେଷ୍ଟା ବି କରୁଛନ୍ତି, ସେଇ ଚେଷ୍ଟାଟା ଆପଣଙ୍କର ଅଧୁରା ରହିପାରେ। ସେଥିପାଇଁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଆପଣ ରହିଯାଆନ୍ତୁ। ଜୁନ୍ 2 ତାରିଖ ପରେ ଗୁରୁ ଶୁଦ୍ଧି ଆସିଲେ ଆପଣଙ୍କ ଜୀବନରେ ସର୍ବଶୁଭ ପଳେଇ ଆସିବ। ଯଦି ଦେଖିବା ସପ୍ତମ ଭାବ, 2026 ପ୍ରାରମ୍ଭିକ ସମୟ ଦାମ୍ପତ୍ୟ ଜୀବନ ପାଇଁ ଅତି ଉତ୍ତମ ରହିବ ନାହିଁ। ପରସ୍ପର ମଧ୍ୟରେ ଝଗଡ଼ା ସମସ୍ୟା ଆସିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା, ବାଧା ଆସିବ। ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ, ଆପଣଙ୍କୁ କଥା ମାନିବେନି। ଜୁନ୍ 2 ତାରିଖ ପରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ଅତି ଉତ୍ତମ ହେଇଯିବ। ନୂତନ ବ୍ୟବସାୟ କରିପାରିବେ, ନୂତନ ଯାନବାହନ କ୍ରୟ କରିପାରିବେ, ନୂତନ ବିଗ୍ରହ ବି କରିପାରିବେ। ଯଦି ଦେଖିବା ଭାଗ୍ୟ କଥା, ଭାଗ୍ୟ ଆପଣଙ୍କର ସେତିକି ଉନ୍ନତ ରହୁନାହିଁ। କାହିଁକି ନା ଶନିଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ସ୍ଥାନକୁ ବଢ଼ୁଅଛି। ଯେକୌଣସି ଆପଣ କରିବାକୁ ଚାହୁଁଛନ୍ତି, ହେଉଥିବା କାମ ଶେଷ ମୁହୂର୍ତ୍ତରେ ବିଗିଡ଼ି ଯାଉଛି। ସେଥିପାଇଁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ରୁହନ୍ତୁ। କର୍ମକ୍ଷେତ୍ର, ଯେଉଁମାନେ ବ୍ୟବସାୟ କରୁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ନିଯୁକ୍ତି ଅଛନ୍ତି, କର୍ମ ପରିବର୍ତ୍ତନ କରନ୍ତୁ ନାହିଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରିକୁ ଆଶା ରଖିଛନ୍ତି, ଜୁନ୍ 2 ତାରିଖ ପରେ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇପାରିବ। ନୂତନ ବ୍ୟବସାୟ ବି କରିପାରିବେ। ଯେଉଁମାନେ ଚାକିରିକୁ ପରିବର୍ତ୍ତନ କରିବାକୁ ଚାହୁଁଅଛନ୍ତି, ସେମାନେ ଜୁନ୍ 2 ତାରିଖ ପରେ ନୂତନ ଉଚ୍ଚ ଉନ୍ନତମ ଧରଣର ଚାକିରି ଆପଣ କରିପାରିବେ। ସେଥିପାଇଁ ଆପଣ ସାବଧାନ ସହିତ କର୍ମଟିକୁ ଆପଣ କରନ୍ତୁ। ମୋଟାମୋଟି ଭାବରେ 2026 ଆପଣଙ୍କର ସର୍ବଶୁଭ ଅଛି। ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବାର ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଦେଖିବା, ଆପଣଙ୍କ ଘରର ପଶ୍ଚିମ ଦିଗରେ ଗୋଟେ ଅଶ୍ୱତ୍ଥ ଗଛ ଲଗାନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଏକ ପିତ୍ତଳ ପାତ୍ରରେ ପାଣି ନେଇ ସେଥିରେ ଖସା ପକାନ୍ତୁ। 5ଟି ଅପରାଜିତା ଫୁଲ ପକେଇ ଅପରାଜିତା ଅଶ୍ୱତ୍ଥ ଗଛ ମୂଳରେ ଆପଣ ଅର୍ପଣ କରନ୍ତୁ। ଆପଣଙ୍କର 2026ଟି ସର୍ବଶୁଭ ହେବ। ଦେଖିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଶ୍ଚର ମହାଗ୍ରହ। ଶନିଙ୍କର ସାଢ଼େ ସାତିର ଶେଷ ସମୟ ହେଉଅଛି କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଦ୍ୱାଦଶ ଶନି ହେଇଥିବା ହେତୁ 2025ଟି ବି ବହୁତ କଷ୍ଟଦାୟକ ଯାଇଅଛି। ଆଜିକୁ 3-4 ବର୍ଷ ହେଲାଣି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ ପ୍ରକାର କଷ୍ଟ ପାଉଛନ୍ତି। ଯଦି ଦେଖିବା ଶରୀର କଥା, ବିଭିନ୍ନ ପ୍ରକାର ଶରୀର କଷ୍ଟ, କିଡନୀ ସମସ୍ୟା, ଲିଭର ସମସ୍ୟା, ହାର୍ଟ ଜନିତ ସମସ୍ୟା, ଡାଇବେଟିସ୍, ଏସିଡି, ବ୍ଲଡ ପ୍ରେସର, ବିଭିନ୍ନ ପ୍ରକାର ଶରୀର ଅସୁସ୍ଥତା କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଦେଖେଇଅଛି। ଯଦି ଦାମ୍ପତ୍ୟ ଜୀବନ କଥା ଦେଖିବା, ଦାମ୍ପତ୍ୟ ଜୀବନ କଳହାଗମ ରହୁଅଛି। ବିଦ୍ୟାର୍ଥୀମାନେ, ପୁତ୍ରମାନେ ଆପଣଙ୍କ କଥା ମାନୁନାହାନ୍ତି। ସେମାନେ ଭାବୁଛନ୍ତି କି ଆପଣଙ୍କ ଉପରେ, ଆପଣଙ୍କ ବୁଦ୍ଧି ଉପରେ ବିଦ୍ୟାର୍ଥୀମାନେ, ଆପଣଙ୍କ ପୁତ୍ରମାନେ ବୁଦ୍ଧି ଲଗାଉଛନ୍ତି। ବ୍ୟବସାୟ ଆପଣଙ୍କୁ ସପୋର୍ଟ କରୁନାହିଁ। ଯୋଉ କୌଣସି ଜାଗାରେ ଆପଣ ପାଦ ପକାଉଛନ୍ତି, ସେଇ ପାଦଟି ଆପଣଙ୍କର ଖସୁରି ଯାଉଅଛି। ଗାଉଁଲି କଥାରେ କୁହନ୍ତିନି ଆଜ୍ଞା, ଯୋଉ ଜାଗାରେ ମୁଁ ପାଦ ଥଉଛି, ସେ ପାଦଟି ମୋର ଖସି ଯାଉଅଛି। ସେଥିରେ କୁହନ୍ତି ଭାଗ୍ୟ ସପୋର୍ଟ ନ କରିବା। କର୍ମକ୍ଷେତ୍ରରେ ବହୁତ ପ୍ରକାର ବାଧା, ପ୍ରତ୍ୟେକଟି କର୍ମରେ ସମସ୍ୟା ଆସୁଅଛି, କୋର୍ଟ କଚେରୀ ସମସ୍ୟା। ଏଇଭଳି ପ୍ରକାରରେ 2025ଟି ଆପଣଙ୍କର ଯାଇଛି। 2026ରେ କ'ଣ ଫଳାଫଳ ଆଣିଦେବ? ସେଇଭଳି ତ ରହିବନି, କିନ୍ତୁ ମଧ୍ୟମ ଧରଣରୁ, ଅତି ଉତ୍ତମ କହିବାନି, ମଧ୍ୟମ ଧରଣର ସର୍ବଶୁଭ ଫଳ ଆସିବ 2026ଟି। କାହିଁକି ନା କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ବ୍ୟବହାରରେ ଥିବା ହେତୁ ପ୍ରାରମ୍ଭିକ ସମୟ, ଶନିଙ୍କର ସାଢ଼େ ସାତିର ପ୍ରାରମ୍ଭିକ ସମୟ, ପ୍ରଥମ ଚରଣ, ତୃତୀୟ ଚରଣ ସମାନ। ଯେମିତି ପ୍ରାରମ୍ଭିକ ସମୟରେ ଆପଣଙ୍କ ଶରୀର କଷ୍ଟ କରିଥାନ୍ତି, ତୃତୀୟ ଚରଣରେ ସେଇଭଳି ଶରୀର କଷ୍ଟ କରିଦିଅନ୍ତି। ଯଦି ଗ୍ରହ ସ୍ଥିତି କହିବା, ସ୍ୱରାଶିରେ ଅଛନ୍ତି ରାହୁ ମହାଗ୍ରହ। ବର୍ଷ ଶେଷରେ ବକ୍ରି ହେଇ ମକର ରାଶିକୁ ଚଳନ କରିବେ। ଦ୍ୱିତୀୟରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି ଶନି, ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ପଞ୍ଚମ ସ୍ଥାନରେ ଅଛନ୍ତି ବୃହସ୍ପତି ମହାଗ୍ରହ। ଜୁନ 2 ତାରିଖ ପରେ ଷଷ୍ଠ ସ୍ଥାନକୁ ଚଳନ କରିବେ ବୃହସ୍ପତି ମହାଗ୍ରହ, ସ୍ୱଉଚ୍ଚ ସ୍ଥାନ କର୍କଟ ରାଶିକୁ। ପୁନଃ ଅକ୍ଟୋବର ମାସକୁ ସପ୍ତମ ସ୍ଥାନକୁ ଚଳନ କରିବେ ସିଂହ ରାଶିକୁ। କେତୁ ମହାଗ୍ରହ ସିଂହ ରାଶିରେ ଅବସ୍ଥାନ କରିଅଛନ୍ତି, ବର୍ଷ ଶେଷକୁ କର୍କଟ ରାଶିକୁ ଚଳନ କରିବେ। ଏହି ହେଉଛି ଆପଣଙ୍କର ଗ୍ରହ ସ୍ଥିତି, ଅବସ୍ଥିତି। କ'ଣ ଫଳାଫଳ ଆଣିଦେବ 2026, ବିଚାର କରିବା। ଜନ୍ମ ରାଶିରେ ରାହୁ ବସିଥିବା ହେତୁ ଆପଣଙ୍କର ଶରୀର କଷ୍ଟ ରହିବ। ଆପଣଙ୍କ ମନରେ ସବୁବେଳେ ଚିଡ଼ଚିଡ଼ାପଣ ଆଣିଦେବ। ସବୁବେଳେ ମନ ଅସ୍ଥିର ରହିବ। ମନକୁ ନେଇ ବିଭିନ୍ନ ପ୍ରକାର ଦୁଃଖ ପାଇବେ। ଶରୀରକୁ ନେଇ ପାଦଜନିତ ସମସ୍ୟା, ଗୋଡ଼ଜନିତ ସମସ୍ୟା, କିଡନୀ ଜନିତ ସମସ୍ୟା, ଦକ୍ଷିଣ ଆଖି ସମସ୍ୟା, ଏଇଭଳି ପ୍ରକାର ସମସ୍ୟାରେ ଆପଣ ବ୍ୟତିକ୍ରମ କରିବେ। ଦ୍ୱିତୀୟରେ ଶନି ଅଛନ୍ତି। ଆପଣଙ୍କ ବାଣୀଟି କଠୋର ରହିବ। ଯାହା କହିବେ ମୁହଁରେ କହିବେ, ବାଣୀ ଅପ୍ରିୟ ରହିବ। ବାଣୀ ମାଧ୍ୟମରେ ବନ୍ଧୁ ଅପ୍ରିୟ ହେଇଯିବେ, କୁଟୁମ୍ବ ଅପ୍ରିୟ ହେଇଯିବେ, ପୁତ୍ରମାନେ ଅପ୍ରିୟ ହେଇଯିବେ। ଯୋଉ ଜାଗାରେ ଆପଣ ପଇସା ଲଗେଇଛନ୍ତି, ସେ ପଇସା ବି ଆପଣଙ୍କର ବୁଡ଼ିଯିବାର ସମ୍ଭାବନା ଅଛି। ଯଦି ଦେଖିବା ଚତୁର୍ଥ ଭାବ, ଚତୁର୍ଥ ଭାବରୁ ମାତାଙ୍କ କଥା ବିଚାର କରାଯାଏ, ନୂତନ ଜମି କ୍ରୟ କରିବା ବିଚାର କରାଯାଏ, ଯାନବାହନ କ୍ରୟ ବିଚାର କରାଯାଏ। ଶନିଙ୍କର ତୃତୀୟ ଦୃଷ୍ଟି ଚତୁର୍ଥ ସ୍ଥାନକୁ ପଡୁଥିବା ହେତୁ ଯେକୌଣସି ଆପଣ ଘର କରୁଛନ୍ତି, ସେ ଘରଟି ଆପଣଙ୍କର ବାଧା ଆସିବ, ଅଧା ଅଧୁରା ରହିଯିବ। ଯଦି ଆପଣ ଏସବୁ କାମ କରିବାକୁ ଚାହୁଁଅଛନ୍ତି, 2026ଟି ପ୍ରାରମ୍ଭିକ ସମୟ, ଯେତେବେଳେ ବୃହସ୍ପତି ପଞ୍ଚମରେ ଅଛନ୍ତି, ବୃହସ୍ପତି ଶୁଦ୍ଧି ଅଛନ୍ତି, ଜୁନ 2 ତାରିଖ ପୂର୍ବରୁ ସବୁ କିଛି କରନ୍ତୁ। ଜୁନ 2 ତାରିଖ ପରେ ଯେତେବେଳେ ବୃହସ୍ପତି ଷଷ୍ଠ ସ୍ଥାନକୁ ପଳେଇ ଆସିବେ, ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ପଳେଇ ଆସିବ, କଷ୍ଟଦାୟକ ପରିବର୍ତ୍ତନ। ବର୍ତ୍ତମାନ ଯେମିତି ଆପଣ ଅଛନ୍ତି ଶରୀର ସୁସ୍ଥ ଭାବରେ, ଅତ୍ୟାଧିକ ଶରୀର କଷ୍ଟ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ହାନି ହେଇଯିବ। ନୂତନ ଯାନବାହନ ଯଦି କ୍ରୟ କରିଛନ୍ତି, ସେଇ ନୂତନ ଯାନବାହନ କ୍ରୟ କରି ଆପଣ ଋଣୀ ହେଇଯିବେ। ପଇସା ଯୋଉ ଜାଗା ଲଗେଇଛନ୍ତି, ପଇସା ବୁଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଜୁନ 2 ତାରିଖ ପୂର୍ବରୁ ଯେକୌଣସି କର୍ମ କରିବାକୁ ଚାହୁଁଛି କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ 2026 ପ୍ରାରମ୍ଭିକ ସମୟ ଅତି ଉତ୍ତମ ଅଛି। ବିଦ୍ୟାରେ ମନ ଲାଗିବ। ବିଦ୍ୟାକୁ ନେଇ ନୂତନ ଅତି ଉତ୍ତମ ଧରଣର ଚାକିରି କରିପାରିବେ। ଗଭର୍ଣ୍ଣମେଣ୍ଟ ଚାକିରିରେ ଆପଣ ବଜେଇ ପାରିବେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିବେ, ଯଶକୀର୍ତ୍ତି ଲାଭ କରିପାରିବେ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ଜୁନ 2 ତାରିଖ ପୂର୍ବରୁ ବିବାହରେ ପରିଣତ କରିପାରିବେ। ଯେଉଁମାନଙ୍କର ବିବାହ ହେଇପାରୁନାହିଁ, ବିବାହ ହବ ଜୁନ 2 ତାରିଖ ପୂର୍ବରୁ, ନହେଲେ ଯେତେବେଳେ ବୃହସ୍ପତି, ସପ୍ତମ ବୃହସ୍ପତି ଅକ୍ଟୋବର ମାସରେ ହେଇଯିବେ, ସେତିକିବେଳେ ବିବାହଟି ଆପଣଙ୍କ ହେଇପାରିବ। ଯଦି ଦେଖିବା ଦାମ୍ପତ୍ୟ ଜୀବନ କଥା, ବ୍ୟବସାୟ ବାଣିଜ୍ୟ କଥା, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କେତୁ ରହିଛନ୍ତି। ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି, ସେଇ କର୍ମରେ ବାଧା ଆସୁଅଛି। ସେଥିପାଇଁ ଆପଣଙ୍କର ଯେକୌଣସି କର୍ମ ଆପଣ କରୁଛନ୍ତି, ସେଥିରେ ଶତ୍ରୁ ହେଇଯାଉଛନ୍ତି। ଆପଣଙ୍କର ପଛପଟରେ ଆପଣଙ୍କର ବିରୋଧ ଆଚରଣ ହେଉଅଛି, ଷଡ଼ଯନ୍ତ୍ର ଚାଲୁଅଛି। ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଆପଣ ସାବଧାନ ନ ରହିବେ, ଆପଣ ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି। ମିଛ ଆରୋପରେ ଆପଣ ଥାନା କୋର୍ଟ କଚେରୀ ଯାଇପାରନ୍ତି। ଯଦି ଦେଖିବା ଭାଗ୍ୟ କଥା, ଭାଗ୍ୟ ସ୍ଥାନକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଅଛି। 2026 ପ୍ରାରମ୍ଭିକ ସମୟରେ ଆପଣଙ୍କ ଭାଗ୍ୟ ସାଥ ଦେବ। ପୁତ୍ର ବିଚ୍ଛେଦରୁ ପୁତ୍ର ସଙ୍ଗରେ ରହିପାରିବେ। ପିତାଙ୍କର ଶରୀର ସୁସ୍ଥ ରହିବ। ପିତାଙ୍କର ହାତ ଆପଣଙ୍କ ମୁଣ୍ଡ ଉପରେ ରହିବ। ସବୁ କୌଣସି କର୍ମରେ ପିତାଙ୍କର ସହାୟତା ମିଳିବ। ଭାଗ୍ୟ ଉନ୍ନତି ରହିବ ଜୁନ 2 ତାରିଖ ପରେ। ଆର ବିପରୀତଟି ଆପଣଙ୍କର ଭୋଗିବେ, ସେଥିପାଇଁ ସାବଧାନ। ଯଦି ଦେଖିବା ଦ୍ୱାଦଶ ସ୍ଥାନରେ ମକର ରାଶି ଦ୍ୱାଦଶାଧିପତି ଦ୍ୱିତୀୟ ସ୍ଥାନରେ ବସିଛନ୍ତି ଶନି। ବସିଥିବା ହେତୁ ଶରୀର ଅସୁସ୍ଥତା, ଥାନା କୋର୍ଟ କଚେରୀ ସମସ୍ୟା, ପାରିବାରିକ ସମସ୍ୟା। ଜୀବନର ସବୁଠୁ ସୁଖଦାୟକ ହେଉଛି ପରିବାର। ଯଦି ପରିବାର ସୁଖ ନାହିଁ, ତାହେଲେ ଜୀବନରେ ଆପଣ କେବେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଆପଣଙ୍କର ପାରିବାରିକ ସମସ୍ୟା ବହୁତ ପ୍ରକାର ଦେଖାଉଛି, ସେଥିପାଇଁ ପରିବାର ମଧ୍ୟରେ ଆପଣଙ୍କ ବୁଝାମଣା ଠିକ ରଖନ୍ତୁ। 2026ଟି ଆପଣଙ୍କର ଶୁଭମୟ ହେବ। ଯଦି ପ୍ରତିକାର ଦେଖିବା, ଓಂ ହୁମ୍ ରୁଦ୍ରାତ୍ମକାୟ ହୁମ୍ ଫଟ୍ ଏହି ମନ୍ତ୍ରକୁ ରୁଦ୍ରାକ୍ଷମାଳାରେ ଜପ କରନ୍ତୁ। ହନୁମାନ ଚାଳିଶା ଶ୍ରବଣ କରନ୍ତୁ। ହନୁମାନ ସିନ୍ଦୁର ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ। 2026ଟି ଆପଣଙ୍କ ପାଇଁ ସର୍ବ ଶୁଭ ଫଳ ଆଣିଦେବ ଏବଂ ଶୁଭ ହିଁ ହେବ। ଦେଖିବା ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ, ଜଳତତ୍ତ୍ୱ ରାଶି। ମୀନ ରାଶିର ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ, ଦ୍ୱିତୀୟ ଚରଣ ଥିବା ହେତୁ 2025ଟି ବିଭିନ୍ନ ପ୍ରକାର ଶରୀର ଅସୁସ୍ଥତା, ଶରୀର କଷ୍ଟଦାୟକ, ଇସନଫୁଲିଆ, ଥାଇରଏଡ୍, ଥଣ୍ଡାଜନିତ ସମସ୍ୟା, ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନରେ କଳହାଗମ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବାଧା, କର୍ମକ୍ଷେତ୍ରରେ ବାଧା, ନିଜର ପ୍ରିୟଜନମାନେ ଅପ୍ରିୟ ହୋଇଯିବା, ଏଇଭଳି ପ୍ରକାର ସମସ୍ୟା ଆପଣଙ୍କର 2025 କୁ ନେଇ 2-3 ବର୍ଷ ହେଲାଣି ଏଇଭଳି ପ୍ରକାର ସମସ୍ୟା ଆପଣ ଅତିକ୍ରମ କରୁଛନ୍ତି। ଯଦି ଦେଖିବା 2026ର ଗ୍ରହ ସ୍ଥିତି କ'ଣ ରହିଛି, ଗ୍ରହର ଫଳାଫଳ କ'ଣ ରହିଅଛି। ଗ୍ରହର ସ୍ଥିତି ହେଉଅଛି ଜନ୍ମ ରାଶିରେ ଶନି ଅବସ୍ଥାନ କରିଅଛନ୍ତି। ବର୍ଷ ଶେଷ ପର୍ଯ୍ୟନ୍ତ ସେଇ ମୀନ ରାଶିରେ ରହିବେ। ଚତୁର୍ଥ ବୃହସ୍ପତି, ଜୁନ 2 ତାରିଖ ପରେ ପଞ୍ଚମ ବୃହସ୍ପତି ରହିବେ। ପଞ୍ଚମ ବୃହସ୍ପତି ଯେତେବେଳେ କର୍କଟ ସ୍ୱ ଉଚ୍ଚ ସ୍ଥାନକୁ ବୃହସ୍ପତି ପଞ୍ଚମ ବୃହସ୍ପତି ଆସୁଛନ୍ତି, ସେତେବେଳେ ବୃହସ୍ପତି ଶୁଦ୍ଧି ହେବେ। ପୁନଃ ଅକ୍ଟୋବର ମାସକୁ ଷଷ୍ଠ ସ୍ଥାନ ସିଂହ ରାଶିକୁ ଚଳନ କରିବେ। ରାହୁ ବସିଛନ୍ତି କୁମ୍ଭ ରାଶିରେ, କେତୁ ବସିଛନ୍ତି ସିଂହ ରାଶିରେ ବକ୍ରି ହେଇ। ରାହୁ ଯିବେ ମକର ରାଶିକୁ, କେତୁ ଯିବେ କର୍କଟ ରାଶିକୁ। ଏଇ ହେଉଛି ଗ୍ରହ ସ୍ଥିତି। ଗ୍ରହର କ'ଣ ଫଳାଫଳ ଆଣିଦେଇଛି ବିଚାର କରିବା। ଜନ୍ମ ରାଶିରେ ଶନି ଅବସ୍ଥାନ କରିଥିବା ହେତୁ ଶାରୀରିକ ଅସୁସ୍ଥତା ଆପଣଙ୍କର ଲାଗି ରହିବ। ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ, ନିଜର ମନ। ଶନି ହେଉଛନ୍ତି କର୍ମ ଫଳଦାୟକ ଗ୍ରହ। ସେଥିପାଇଁ ଜଳତତ୍ତ୍ୱ ରାଶି ହେଇଥିବା ହେତୁ, ଶନି ବସିଥିବା ହେତୁ ଆପଣ ଜଳ ସମ୍ବନ୍ଧୀୟ କଷ୍ଟଦାୟକ ଅନୁଭୂତି କରିବେ, ଶରୀର କଷ୍ଟ ପାଇବେ। ଇସନଫୁଲିଆ ସମସ୍ୟା, ଥାଇରଏଡ୍ ସମସ୍ୟା, ଜଳ ସମ୍ବନ୍ଧୀୟ ସମସ୍ୟା, ଅଣ୍ଟାଜନିତ ସମସ୍ୟା, ପେଟଜନିତ ସମସ୍ୟା, ମୁଣ୍ଡଜନିତ ସମସ୍ୟା ଲାଗି ରହିବ। ଯଦି ଦେଖିବା ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ବର୍ଷ ଆରମ୍ଭଠୁ ଦଶମ ସ୍ଥାନରେ ଅଛନ୍ତି। 2026ଟି ଆପଣଙ୍କୁ କର୍ମଦାୟକ କରିଦେବ। ଆପଣ ଯେମିତି କର୍ମ କରିବେ, ପରାକ୍ରମ ଯେମିତି କରିବେ, ସେଇଭଳି ପ୍ରକାର ଆପଣ ଧନ ଉପାର୍ଜନ କରିବେ। କର୍ମାଧିପତି ଧନାଧିପତି କର୍ମ ଭାବରେ ବସିଥିବା ହେତୁ ମଙ୍ଗଳ ମହାଗ୍ରହ ବର୍ଷ ଆରମ୍ଭଟି ଆପଣଙ୍କର ଅତି ଶୁଭମୟ ହେବ। ଧନ ପାଇବେ, କିନ୍ତୁ ଆପଣଙ୍କ ବାଣୀଟି କଠୋର ହେବ। ସେଥିପାଇଁ ଆପଣ ବାଣୀକୁ ସଂଯମତା ରଖନ୍ତୁ। ଆପଣଙ୍କ ବାଣୀ ଦ୍ୱାରା ଆପଣ ପ୍ରିୟଜନ ମାନେ ଅପ୍ରିୟ ହେଇଯିବେ। ବାଣୀ ମାଧ୍ୟମରେ ମିତ୍ର ବି ଶତ୍ରୁ ହେଇଯିବ। ସେଥିପାଇଁ ବାଣୀକୁ ଯଦି ଆପଣ ନିୟନ୍ତ୍ରଣ କରୁଛନ୍ତି, ନିଜର କ୍ରୋଧ ଉପରେ ଯଦି ନିୟନ୍ତ୍ରଣ କରୁଛନ୍ତି, ନିଜର ସଂଯମତା ଉପରେ ଯଦି ଆପଣ ନିୟନ୍ତ୍ରଣ କରୁଛନ୍ତି, ଆପଣଙ୍କର 2026ଟି ଅତି ଶୁଭମୟ ହେବ। ଯେଉଁମାନେ କମ ବୟସ୍କ, ବିବାହ କରିନାହାନ୍ତି, ସେମାନେ ପ୍ରେମ ଜାଲରେ ପଡ଼ିପାରନ୍ତି, ପ୍ରେମ ସମ୍ପର୍କରେ ପଡ଼ିପାରନ୍ତି। ସେଥିପାଇଁ ଆପଣ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ, କାହିଁକି ନା ମନ ଉପରେ ବସିଛନ୍ତି ଶନି। ଆପଣଙ୍କୁ ଜୁଆ ଖେଳେଇବା, ପଇସା ବାଜି ଲଗେଇବା, ସାଙ୍ଗମାନଙ୍କ ସହିତ ମିଶି ଖରାପ କର୍ମ କରିବା, ଆପଣଙ୍କ ମନରେ ସବୁବେଳେ ଏଇଭଳି ପ୍ରକାର ଭାବନା ଉପୁଜାଇବେ। କାହିଁକି ନା ଦ୍ୱାଦଶରେ ବସିଛନ୍ତି ରାହୁ। ଦ୍ୱାଦଶରେ ରାହୁ ବସିଥିବା ହେତୁ ଏଇଭଳି ପ୍ରକାର ସମସ୍ୟା ଆପଣଙ୍କ ଜୀବନରେ ଆଣିଦେବେ। ଯଦି ଦେଖିବା ବିଦ୍ୟାର୍ଥୀମାନଙ୍କ ପାଇଁ, ଚତୁର୍ଥରେ ବୃହସ୍ପତି ଥିବା ହେତୁ ନୂତନ ଯାନବାହନ ଆପଣ କ୍ରୟ କରିପାରିବେ, ଜାଗା କ୍ରୟ କରିପାରିବେ, ଗୃହାରମ୍ଭ କରିପାରିବେ। ମାତାଙ୍କର ଶରୀର ମୋଟାମୋଟି ଭାବରେ ସୁସ୍ଥ ରହିବ। ଯେତେବେଳେ ବୃହସ୍ପତି, ପଞ୍ଚମ ବୃହସ୍ପତି ପଳେଇ ଆସିବେ ଜୁନ 2 ତାରିଖ ପରେ, ଆପଣଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିବ, ଯୋଉଠି ପରିବର୍ତ୍ତନ ଆପଣଙ୍କର ଜୀବନରେ ଆଣିଦେବେ ବୃହସ୍ପତି ମହାଗ୍ରହ। ଯେଉଁମାନେ ଅପ୍ରିୟ ହେଇଛନ୍ତି, ସେମାନେ ପ୍ରିୟ ହେବେ। ଆପଣ ବାଣୀ ମାଧ୍ୟମରେ ଆପଣ ପ୍ରିୟ କରିପାରିବେ। ବିଦ୍ୟା ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିପାରିବେ, ଯଶକୀର୍ତ୍ତି ଲାଭ କରିପାରିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ମନ ଲାଗିବ। ଯେଉଁମାନେ ପାଠ ପଢ଼ିଛନ୍ତି, ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କର ଚାକିରିରେ ଚାକିରି ହେଇଯିବ, ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ। ଜୁନ 2 ତାରିଖ ପରେ ବୃହସ୍ପତି, ଷଷ୍ଠ ବୃହସ୍ପତି ଯେତେବେଳେ ପଳେଇ ଆସିବେ, ପୁନଃ ଶରୀର ଅସୁସ୍ଥତା ହେବାର ଲାଗିବ। ପେଟଜନିତ ସମସ୍ୟା, ପେଟରେ ଗ୍ୟାସ୍, ଏସିଡ୍ ସମସ୍ୟା, ଡାଇବେଟିସ୍ ସମସ୍ୟା, ଖାଦ୍ୟରେ ନିୟନ୍ତ୍ରଣ ନ ରହିବା, ଏଭଳି ପ୍ରକାର ସମସ୍ୟା ଆପଣ ଦେଖିବାକୁ ପାଇବେ। ଦାମ୍ପତ୍ୟ ଜୀବନ କଥା ଦେଖିବା, ଦାମ୍ପତ୍ୟ ଜୀବନ କ୍ଷେତ୍ରକୁ ଶନିଙ୍କର ସପ୍ତମ ଦୃଷ୍ଟି ପଡୁଅଛି। ଦାମ୍ପତ୍ୟ ଜୀବନ କଳହାଗମ କରିଦେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ବହୁତ ବଡ଼ କଥା ହେଇଯିବା, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବାଧା ଆସିବା, ଯେଉଁ ବ୍ୟବସାୟ ଆପଣ କରୁଅଛନ୍ତି ସେଇ ବ୍ୟବସାୟରେ ବାଧା ଆସିବା, ଯେଉଁମାନେ ନୂତନ ବ୍ୟବସାୟ କରିଅଛନ୍ତି ସେମାନଙ୍କର ବ୍ୟବସାୟ ନିଜର ସପକ୍ଷରେ ନ ଚାଲିବା, ବ୍ୟବସାୟ ବୁଡ଼ିଯିବା, ଏଇଭଳି ପ୍ରକାର ସମସ୍ୟା 2026ଟି ଆସିବ। ଯଦି କର୍ମକ୍ଷେତ୍ର ଦେଖିବା, ଭାଗ୍ୟ କଥା ଦେଖିବା, ଭାଗ୍ୟାଧିପତି ଦଶମ ସ୍ଥାନରେ ବସି ଅଛନ୍ତି ମଙ୍ଗଳ ମହାଗ୍ରହ। 2026ଟି ଆପଣଙ୍କୁ ଭାଗ୍ୟ ସାଥ ଦେବ ପ୍ରାରମ୍ଭିକ ସମୟଟି। ପୁନଃ ଜୁନ ମାସ ପରେ 2 ତାରିଖକୁ ଭାଗ୍ୟ ସପୋର୍ଟ କରିବ। ପଞ୍ଚମ ବୃହସ୍ପତି ଆପଣଙ୍କର ଯେତେବେଳେ ଶୁଦ୍ଧି ହେଇଯିବେ, ସେତିକି ବେଳେ ଭାଗ୍ୟ ସାଥ ଦେବ। କର୍ମକ୍ଷେତ୍ରରେ ବର୍ତ୍ତମାନ ବାଧା ଆସୁଅଛି। ବାଧା ସମସ୍ୟା ମଧ୍ୟମ ଧରଣର ରହିବ। ଜୁନ 2 ତାରିଖ ପୂର୍ବରୁ କୌଣସି କର୍ମ ଆପଣ ପରିବର୍ତ୍ତନ କରନ୍ତୁ ନାହିଁ। ଯଦି ଆପଣ ପରିବର୍ତ୍ତନ କରୁଛନ୍ତି, ନିଶ୍ଚିତ ଭାବରେ ସେ କର୍ମଟି ଆପଣଙ୍କ ପାଇଁ ଗୋଟେ ବଡ଼ ସମସ୍ୟାରେ ସମ୍ମୁଖୀନ ହେଇପାରେ। ଦ୍ୱାଦଶରେ ଅଛନ୍ତି ରାହୁ। ଦ୍ୱାଦଶରେ ରାହୁ ବସିଥିବା ହେତୁ ଆପଣଙ୍କ ପରିବାରକୁ ନେଇ ଥାନା, କୋର୍ଟ କଚେରୀ ସମସ୍ୟା ହେବା, ବିଭିନ୍ନ ପ୍ରକାର ସମସ୍ୟା ଆପଣ ଦେଖିବାକୁ ପାଇବେ। ସଙ୍ଗ ମେଳନରୁ ଝଗଡ଼ା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ସମସ୍ୟା, ଏଇଭଳି ପ୍ରକାର ମୀନ ରାଶିର ରାଶିଫଳ। ମୋଟାମୋଟି ଭାବରେ ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସଚେତନ ସାବଧାନ ରହିବାର ଆବଶ୍ୟକ ପଡ଼ିଅଛି। ନିଜର ଜୀବନକୁ ଭଗବାନଙ୍କ ପାଖରେ ସମର୍ପିତ କରିଦିଅନ୍ତୁ। ଯେତେବେଳେ ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ସମର୍ପିତ କରିଦେଇଥିଲେ, ସେତିକି ବେଳେ ବିଶ୍ୱରୂପ ଦର୍ଶନ କରିଥିଲେ। ତାଙ୍କର କଷ୍ଟଟି ଭଗବାନଙ୍କର ହେଇଯାଇଥିଲା। ଯଦି କୁମ୍ଭ ରାଶି ବ୍ୟକ୍ତି ବିଶେଷ, ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର କଷ୍ଟ ଆସୁଅଛି, ସେଥିପାଇଁ ଆପଣ ଯଦି ନିଜକୁ ସମର୍ପିତ କରିଦିଅନ୍ତି ଭଗବାନଙ୍କ ଚରଣରେ, ଆପଣଙ୍କର କଷ୍ଟକୁ ଭଗବାନ ହରି ନେବେ। ଯଦି ପ୍ରତିକାର ସ୍ୱରୂପ ଦେଖିବା, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ସ୍ୱରାଶିରେ ଶନି ବସିଥିବା ହେତୁ ଶନିବାରକୁ ଶନିବାର ହନୁମାନ ଦର୍ଶନ କରନ୍ତୁ, ହନୁମାନଙ୍କୁ ରାଶି ତେଲ ଅର୍ପଣ କରନ୍ତୁ, ମାର୍ଜନ କରନ୍ତୁ, ହନୁମାନ ସିନ୍ଦୁର ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କ ଜୀବନରେ ସର୍ବ ଶୁଭ ଫଳ ଭୋଗ କରିବେ। ଏହି ହେଉଛି ମକର, କୁମ୍ଭ, ମୀନର ରାଶିଫଳ। ଏହି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଗ୍ରହର ବିଷୟରେ କିଛି ଜାଣିପାରିବେ, ବୁଝିପାରିବେ। ଯେଉଁ ପ୍ରତିକାରଟି କହିବି, ସେ ପ୍ରତିକାରକୁ ଯଦି ଆପଣ ନିଜର କାମରେ ଲଗାଉଛନ୍ତି, ପ୍ରତିକାର ମାଧ୍ୟମରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଯିବ। ନମସ୍କାର।